କୁହାଯାଏ ପ୍ରେମ ହେଉଛି ଅନ୍ଧ। ପ୍ରେମ ପାଇଁ ମଣିଷ କେଉଁ ସ୍ତରକୁ ବି ଚାଲିଯାଏ, ଏମିତିକି ପରିବାର ଲୋକଙ୍କୁ ଛାଡ଼ିବାକୁ ବି ପଛାଇ ନଥାଏ। ଏହିପରି କେତେ କ'ଣ କରିଥାନ୍ତି ପ୍ରେମୀ ପାଗଳ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଘଟଣା ବିଷୟରେ ଶୁଣାଇବୁ, ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ପ୍ରେମିକ ତାର ପ୍ରେମିକାର ମୃତ ଶରୀର ସହିତ 7 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥିଲେ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏପରି ଜଣେ ପାଗଳ ପ୍ରେମିକ ବିଷୟରେ କହିବାକୁ ଯାଉଛୁ, ଯିଏ 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ପ୍ରେମିକାର ମୃତ ଶରୀର ସହିତ ଶୋଇ ରହୁଥିଲେ। କେବଳ ସେତିକି ନୁହେଁ, ଏହି ବ୍ୟକ୍ତି ଜଣକ ତାଙ୍କ ପ୍ରେମିକାର କଙ୍କାଳକୁ ସଜାଇଥିଲେ, ତାଙ୍କୁ ନୂତନ ପୋଷାକ ମଧ୍ୟ ପିନ୍ଧାଇଥିଲେ ଏବଂ ମଣିଷ ପରି ରଖିଥିଲେ। ତେବେ ଆସନ୍ତୁ ଜାଣିବା ଏହି ପାଗଳ ପ୍ରେମୀଙ୍କ ବିଷୟରେ। 1931 ମସିହାରେ ଏଲିନା ଡି ହୋଏସ୍ ନାମକ ଜଣେ 22 ବର୍ଷୀୟା ଝିଅକୁ ଫ୍ଲୋରିଡାର ଏକ ଗମ୍ଭୀର ରୋଗ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ କାର୍ଲ ଟାଞ୍ଜଲର, ଯିଏ କାଉଣ୍ଟ କାର୍ଲ ଭନ୍ କୋସେଲ ଭାବରେ ମଧ୍ୟ ଜଣାଶୁଣା, ଜଣେ ରେଡିଓଲୋଜିକ୍ ଟେକ୍ନିସିଆନ୍ ଥିଲେ। ସେ ଡାକ୍ତର ନଥିଲେ, କିନ୍ତୁ ସେ ବିଶ୍ୱାସ କରୁଥିଲେ ଯେ ସେ ଏଲିନାକୁ ବଞ୍ଚାଇ ପାରିବେ। ସେ ଯାଦୁ ଏବଂ ଇଲେକ୍ଟ୍ରୋଡ ଉପକରଣ ଭଳି ଅନନ୍ୟ ପଦ୍ଧତିରେ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଏହି ସମୟରେ କାର୍ଲ ଏଲିନାଙ୍କ ପ୍ରେମରେ ପଡ଼ିଗଲେ, କିନ୍ତୁ ଏଲିନା ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ। ଏଲିନାଙ୍କ ମୃତ୍ୟୁ 25 ଅକ୍ଟୋବର 1931ରେ ହୋଇଥିଲା। କିନ୍ତୁ କାହାଣୀ ଏଠାରେ ଶେଷ ହୋଇନାହିଁ, ବରଂ ଆରମ୍ଭ ହେଲା। କାର୍ଲ ଏଲେନାଙ୍କ ଶବଦାହ ଖର୍ଚ୍ଚ ବହନ କରିଥିଲେ ଏବଂ ତାଙ୍କ ପାଇଁ ଏକ ସମାଧି ନିର୍ମାଣ କରିଥିଲେ, ଯାହାର ଚାବି କେବଳ ତାଙ୍କ ପାଖରେ ଥିଲା। 2 ବର୍ଷ ଧରି ସେ ପ୍ରତିଦିନ ରାତିରେ ଏଲେନାଙ୍କ କବରକୁ ଯାଉଥିଲେ ଆଉ ତାଙ୍କୁ ଉପହାର ଦେଉଥିଲେ ଏବଂ ତାଙ୍କ ସହିତ କଥା ହେବା ପାଇଁ କବରରେ ଏକ ଫୋନ୍ ମଧ୍ୟ ରଖିଥିଲେ। ଆଉ ଜାଣିଛନ୍ତି, 1933 ମସିହାରେ କାର୍ଲ ଏଲେନାଙ୍କ ମୃତଦେହକୁ କବରରୁ ବାହାର କରି ତାଙ୍କ ଘରକୁ ଆଣିଥିଲେ। ସେ କଙ୍କାଳକୁ ସଂରକ୍ଷଣ କରିବା ପାଇଁ ଏକ କୋଟ୍ ହ୍ୟାଙ୍ଗରରେ ଝୁଲାଇ ଦେଇଥିଲେ। ମହମ ସାହାଯ୍ୟରେ କଙ୍କାଳକୁ ଆକୃତି ଦେଇଥିଲେ, କାଚ ଆଖି ତିଆରି କରିଥିଲେ ଏବଂ କେବଳ ଏତିକି ନୁହେଁ, ଦୁର୍ଗନ୍ଧ ରୋକିବା ପାଇଁ ସେ ଅତର ମଧ୍ୟ ବ୍ୟବହାର କରିଥିଲେ। ସେ ଏଲେନାଙ୍କ ମୁହଁରେ ପ୍ଲାଷ୍ଟର ତିଆରି କରି ତାଙ୍କ ୱିଗ୍ ଲଗାଇଥିଲେ। ସେ ତାଙ୍କ ଶରୀରକୁ ପୋଷାକ ଏବଂ ଅଳଙ୍କାରରେ ସୁସଜ୍ଜିତ କରି ତାଙ୍କ ବିଛଣାରେ ରଖିଥିଲେ। କେବଳ ଏତିକି ନୁହେଁ, ସେ ଏଲେନାଙ୍କ ମୃତଦେହ ସହିତ 7 ବର୍ଷ ପର୍ଯ୍ୟନ୍ତ ଶୋଇଥିଲେ। 1940 ମସିହାରେ ଯେତେବେଳେ ଏଲେନାଙ୍କ ଭଉଣୀ ଏହାର ସୂଚନା ପାଇଲେ, ସେ କାର୍ଲଙ୍କ ଘରକୁ ଗଲେ। ସେ ଦେଖିଲେ ଯେ କାର୍ଲ ମୃତ ଶରୀରକୁ ସଜାଇ ବିଛଣାରେ ଶୁଆଇ ଦେଇଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ତାଙ୍କର ଆଖି ଖୋଲିଗଲା। କବର ଚୋରି ଅଭିଯୋଗରେ କାର୍ଲଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସମୟ ସୀମା ସମାପ୍ତ ହୋଇଯାଇଥିବାରୁ ତାଙ୍କୁ କୌଣସି ଦଣ୍ଡ ଦିଆଯାଇନଥିଲା। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଲୋକମାନେ କାର୍ଲଙ୍କ ପ୍ରତି ସହାନୁଭୂତି ପ୍ରକାଶ କରୁଥିଲେ। ଲୋକମାନେ ତାଙ୍କୁ ଜଣେ ପ୍ରକୃତ ପ୍ରେମିକ ବୋଲି ମାନୁଥିଲେ। ଏଲେନାଙ୍କ ଶରୀରକୁ ଏକ ମୃତ ଶରୀର ଦାହ ଗୃହରେ ପ୍ରଦର୍ଶିତ କରାଯାଇଥିଲା, ଯେଉଁଠାରେ ତାଙ୍କୁ ଦେଖିବା ପାଇଁ 6000 ଲୋକ ଆସିଥିଲେ। ପରେ ଏଲେନାଙ୍କୁ ଏକ ଗୁପ୍ତ କବରରେ କବର ଦିଆଯାଇଥିଲା, ଯାହାଫଳରେ କେହି ତାଙ୍କ ଶରୀରକୁ ଆଉ କେହି ବାହାର କରିପାରିବେ ନାହିଁ। ପରେ କାର୍ଲ 1952 ମସିହାରେ ମୃତ୍ୟୁବରଣ କରିଥିଲେ। Bureau report, K news Odisha.